16 ନାମକ ଏକ ଟୁରିଷ୍ଟ ଧକରେ ଜଣେ ନାବାଳକ ମୃତ ହୋଇଥିବା ବେଳେ ବାପା ଓ ମା ଗୁରୁତର ହୋଇଛନ୍ତି। ନାବାଳକ ଜଣେ ହେଲେ ନିମାପଡ଼ା ନୁହାରିକିରି ଗ୍ରାମର ଆଶୁତୋଷ ମାରଣା। ସେ ତାଙ୍କ ବାପା ମାଙ୍କ ସହ କୋଣାର୍କରୁ ନିମାପଡ଼ା ଘରକୁ ଫେରୁଥିବା ସମୟରେ କୁନ୍ଦୁରା ଛକ ନିକଟରେ ପଛପଟୁ ବାଇକ୍କୁ ବସ୍ଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନାବାଳକ ମୃତ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାପା ଓ ମା ଗୋପ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ପୋଲିସ କୁ ମିଳିଛି ଏକ ବଡ଼ ସଫଳତା। ଜିଲ୍ଲା ତଥା ଜିଲ୍ଲା ବାହାରେ କ୍ରମାଗତ ଭାବେ ମୋଟରସାଇକେଲ ଚୋରି କରୁଥିବା ଏକ ଡକାୟତ ଦଳକୁ ଠାବ କରିବା ସହ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ 19ଟି ମୋଟରସାଇକେଲ ଜବତ ହୋଇଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କଇଞ୍ଚ ପିଠିରେ ଶିବଲିଙ୍ଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବଡ଼ଖାଇ ନଦୀ କୂଳରୁ ଏକ ବିଶାଳ ତଥା ଖୋଳପାରେ ଶିବଲିଙ୍ଗ ଆକୃତି ଥିବା ବିରଳ କଇଞ୍ଚକୁ ଉଦ୍ଧାର କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମ ନିକଟ ବଡ଼ଖାଇ ନଦୀ କୂଳରେ ଏହି କଇଞ୍ଚଟି ରହିଥିଲା। ସକାଳୁ କିଛି ଗ୍ରାମବାସୀ ନଦୀ କୂଳକୁ ଶୌଚ ପାଇଁ ଯାଇଥିବା ବେଳେ ଏହି ବିଶାଳ କଇଞ୍ଚକୁ ଦେଖିବାକୁ ପାଇଥିଲେ। ବୟସ ଅଧିକ ହୋଇଥିବାରୁ କଇଞ୍ଚଟି ଭଲ ଭାବେ ଚାଲିପାରୁନାହିଁ। ତେବେ କଇଞ୍ଚ ପିଠିରେ ଶିବଲିଙ୍ଗ ସଦୃଶ୍ୟ ଆକୃତି ହୋଇଥିବାରୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବାର ଜଣାଯାଇଛି। ଆଜି ପବିତ୍ର କାର୍ତ୍ତିକ ମାସ ବଡ଼ ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥ। ଆଜିଠାରୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ ସହିତ ବଡ଼ ଏକାଦଶୀ ତିଥି। ସେଥିପାଇଁ ଆଜି ସକାଳୁ ଅଲାରନାଥ ମନ୍ଦିରରେ ହବିଷ୍ୟାଳୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ଭୋର 4ଟାରେ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ମୈଲମ, ତୁଳସୀ ଲାଗି ପରେ ଲକ୍ଷ୍ମୀନାରାୟଣ ବେଶ କରାଯାଇ ସର୍ବସାଧାରଣ ଦର୍ଶନ କରାଯାଇଛି। ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲଗିଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁ ନିକଟରେ ଆଜି ସକାଳେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏକାଥରକେ ବସ୍, ଟ୍ରକ୍, ପିକ୍ଅପ୍ ଓ ବାଇକ୍ ଧକ୍କା ହୋଇ 3 ଗୁରୁତର ହୋଇଥିବାର ସୂଚନା ମିଳିଛି। ଗୁରୁତର ଅବସ୍ଥାରେ 3 ଜଣଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ଦେଓଗାଁରୁ ପୁନା ସାହୁ, ଟ୍ରକ୍ ଡ୍ରାଇଭର ହରିପ୍ରଧାନ ଓ ବାଇକ୍ ଚାଳକ ନାରାୟଣ ଜାନି। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହୋଇଥିବାରୁ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଆସ୍କାଠାରୁ ଖଲ୍ଲିକୋଟ ଅଭିମୁଖେ ଯାଉଥିବା ଏକ ଟ୍ରକ୍ ବିପରୀତ ଦିଗରୁ ଆସୁଥିବା ମଣିବାବା ବସ୍କୁ ଧକ୍କା ଦେଇଥିଲା, ଫଳରେ ବସ୍ଟି ଭାରସାମ୍ୟ ହରାଇ ଏକ ପିକ୍ଅପ୍କୁ ଧକ୍କା ଦେଇଥିଲା। ସେପଟେ ଟ୍ରକ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ଗୋଟିଏ ବାଇକ୍କୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ମନି ଲଣ୍ଡ୍ରିଂ ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଆଜି ତାଙ୍କର ରିମାଣ୍ଡ ଅବଧି ସରିଥିବା ବେଳେ ପୁଣି ତାଙ୍କୁ 14 ଦିନିଆ ଇଡିର ବିଚାର ବିଭାଗୀୟ ହେପାଜତକୁ ପଠାଇ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଅନିଲ ଦେଶମୁଖଙ୍କ ତରଫରୁ ଜେଲ୍ରେ ଘର ଖାଦ୍ୟ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ତାଙ୍କର ଏହି ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ପ୍ରଥମେ ଜେଲ୍ ଖାଦ୍ୟ ଖାଅ, ଏଥିରେ ଯଦି କୌଣସି ତ୍ରୁଟି ବାହାରେ ତେବେ ପରେ ମୁଁ ବିଚାର କରିବି। ସେପଟେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ଶଯ୍ୟା ପାଇଁ ମଧ୍ୟ ଦେଶମୁଖଙ୍କ ତରଫରୁ ଦାବି କରାଯାଇଥିଲା, ଯାହାକୁ କୋର୍ଟ ଅନୁମତି ଦେଇଛନ୍ତି। ଦୀର୍ଘଦିନ ବ୍ୟବଧାନ ପରେ ଗତ 1 ତାରିଖରେ ଖୋଲିଥିବା ଶିମିଳିପାଳକୁ ପୁଣି ଥରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ସକାଳୁ ସକାଳୁ ଘନ କୁହୁଡ଼ି ହେଉଛି, ଫଳରେ କିଛି ଦୃଶ୍ୟମାନ ହେଉନାହିଁ। ବର୍ଷା ସମୟରେ ଶିମିଳିପାଳ ଭିତରକୁ ଯିବା ବିପଦପୂର୍ଣ୍ଣ ଥିବାବେଳେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଶିମିଳିପାଳ ଜାତୀୟ ଉଦ୍ୟାନ ଉପନିର୍ଦ୍ଦେଶକ ସାଇକିରଣ ଡିଏନ୍। ଗୀତର ତାଳେ ତାଳେ ଠୁମକା ଲଗାଇଲେ ସିନ୍ଧୁ। ବ୍ୟାଡ୍ମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଅଲମ୍ପିକରେ ଭାରତ ପାଇଁ 2-2 ଥର ମେଡାଲ ଜିତି ସୃଷ୍ଟି କରିଛନ୍ତି ଇତିହାସ। ନିଜର ଦମଦାର ଖେଳ ପାଇଁ ସେ ଆଜି ଘରେ ଘରେ ପରିଚିତ। ଏବେ କିନ୍ତୁ ପିଭି ସିନ୍ଧୁ ଅନ୍ୟ ଏକ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଏଥର ସେ ଖେଳ ନୁହେଁ, ଡ୍ୟାନ୍ସରେ ଦେଖାଇଛନ୍ତି ନିଜ ଟ୍ୟାଲେଣ୍ଟ। ଗୀତର ତାଳେ ତାଳେ ଝୁମିବା ସହ ଲଗାଇଛନ୍ତି ଜୋରଦାର ଠୁମକା। ତାଙ୍କର ଏହି ଡ୍ୟାନ୍ସ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଧମାକା ସୃଷ୍ଟି କରିଛି। ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସାମ୍ବାଦିକ ସଂଘର ସୁବର୍ଣ୍ଣ ଜୟନ୍ତୀ। ଏହି ଉତ୍ସବରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟରଙ୍କ ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ସମାଜସେବୀ ଭାବେ ସମ୍ମାନିତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଛି। ରସଲପୁର ବ୍ଲକ ଅନ୍ତର୍ଗତ କଲଣ ଅଞ୍ଚଳରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରତିଭା ସମ୍ମାନ ଉତ୍ସବରେ ହିମାଂଶୁ ଶେଖର ସାହୁଙ୍କୁ ସମାଜସେବୀ ଭାବେ ସମ୍ମାନିତ କରିଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦିନିକିଆ କଳାହାଣ୍ଡି ଗସ୍ତ କେସିଙ୍ଗାରେ ଜୈନ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀ ସହ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗଦାନ କରିଛନ୍ତି ସାଂସଦ। କେସିଙ୍ଗା, ମଦନପୁର, ରାମପୁର, ଭବାନୀପାଟଣାଠାରେ କିଛି ସାମାଜିକ ସଭା ସହ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହାସହ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା।